हे गाइस, मैं भी आप सबको स्वागत करता हूँ मेरा चैनल मास्टर बीजो ब्लॉग में। सो गाइस, आज दूसरा दिन है, आज हम फिर से स्कूल जाएंगे। तो मुझे फाइनल आई कार्ड आज मिल चुका है, तो आज जाएंगे, देखेंगे स्कूल में क्या क्या होता है, प्रोग्राम में सब क्या क्या होता है। चलो चलते हैं, लेट्स गो। तो गाइस, हमारा स्कूल आ चुका है और मेरा साथ मेरा छोटा भाई शिवो है। तो आज दूसरा दिन है, तो दोस्त लोग भी है वहाँ पर खड़ा है। तो अभी हम घूमेंगे, प्रोग्राम भी वहाँ पर हो रहा है, जाएंगे। चलो, तो दोस्त लोग आ चुके हैं, तो चलो चलते हैं। मेन गेट वहाँ पर है। No, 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 no.
ଅଭିନନ୍ଦନ। ଆଉ ଯେଉଁମାନେ କ୍ୱାର୍ଟର ସହିତ ହାଲକା କ୍ୱାର୍ଟର ମିଶାଇ ଫଟର ଫଟର କରି ପିଇ ଦେଇଛନ୍ତି, ଆଖି ତାକୁ ନାଲି ପକାଇ ଭଦ୍ରଲୋକଙ୍କ ଭଳିଆ ଠିଆ ହୋଇଛନ୍ତି, ସେମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ଫ୍ଲାଇଂ କିସ୍। ଟିକେ ଇକୋ ଇକୋ ଏନ୍ଦୁ ନାଡୁ କମେଇ ଦିଅ। ଜୟ ଜଗନ୍ନାଥ। ଆକ୍ରମଣ ଆକ୍ରମଣ ଆକ୍ରମଣ। ଯାହା ହଉ, ମତେ ଏଠିକି ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ସବୁ କଳାକାର ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ନାଲି ଆମ୍ବ ଅଛି, ପିସା ଅଛି, ସୁରାଟ ଅଛି, ସବୁ ଅଛି, ଖାଲି ତ କନକ ଟିକେ କାଠେଇ ଯାଅ, ଧର୍ଯ୍ୟକୁ ଟିକେ ମୁଠେଇକି ଧର। ମୁଁ କହୁଛି ଗୋଟିଏ ଆଳୁ ଆରମ୍ଭ କରିବି, ଛାଡ଼ିବି ମରିଯିବି। ଯେତେ ଆପଣ ଜୀବନରେ ଯେତେ ଷ୍ଟେଜ୍ ଦେଇକି ଯାଆନ୍ତୁ, ପିଲାଠାରୁ ବୁଢା ଯାଏ ଜୀବନରେ ମନେ ରଖିଥାନ୍ତୁ, ସବୁଠାରୁ ବେଷ୍ଟ ଲାଇଫ ସ୍କୁଲ ଲାଇଫ। ସ୍କୁଲ ଲାଇଫ ଆପଣ ଯେତେ ଟଙ୍କା ଇନକମ୍ କରନ୍ତୁ, ଆପଣ ଯେତେ ଟଙ୍କା ଇନକମ୍ କରନ୍ତୁ, ଯେତେ ସକ୍ସେସଫୁଲ ହୁଅନ୍ତୁ, କିନ୍ତୁ ସ୍କୁଲ ଲାଇଫ ସ୍କୁଲ ଲାଇଫ। ଆମେ ଯେତେବେଳେ ପଢୁଥିଲୁ ସାର୍ ମାନେ ପ୍ରବଳ ବାଡ଼ଉଥିଲେ, ଏବେ କିନ୍ତୁ ମାଡ଼ ନାହିଁ। ଛୋଟ ଛୁଆଙ୍କୁ ପୁରା ମାନେ ପ୍ୟାର ସେ ଡକାଉଛି, କହିଲି କହିଲି ମାମା ଦିନେ ଦିନେ, କିନ୍ତୁ ଆମ ବେଳେ ଖାଲି ଆଖି ଦିଟାକୁ ଛାଡ଼ି କାଚି ଦେଇଯା। ଆମ ବାପା ମାନେ ସାଇକେଲ ଦେବାକୁ ଡରୁଥିଲେ, ଏମାନଙ୍କୁ ତେବେ ଏବେଠୁ ସାଇକେଲ ବ୍ୟାଗ ସବୁ। ଆମ ଜେଜେମାନେ କହୁଥିଲେ ମତେ ଆମେ ସାତଟା ନଈ ପହଁରିକି ଯାଇ ପାଠ ପଢୁଛୁ, କିନ୍ତୁ ଏମାନଙ୍କ ପାଇଁ ଏତେ ଷ୍ଟ୍ରଗଲ ନାହିଁ। ସତ କଥା ନାହିଁ, ସାର୍ ମାନେ ଜାଣିଥିବେ, ସତ କଥା ନା ନାହିଁ? ଘରେ ପ୍ୟାରେଣ୍ଟସ ବାଡ଼ଉଥିଲେ, ସ୍କୁଲରେ ସାର୍ ବାଡ଼ଉଥିଲେ, ଯେତେବେଳେ ପ୍ୟାରେଣ୍ଟସ ଟିଚର ମିଟିଂ ହଉଥିଲା ଦୁଇ ଜଣ ମିଶିକି ବାଡ଼ଉଥିଲେ। ନାଇଁ, ସ୍କୁଲ ଲାଇଫରେ ଏହା ହଉଥିଲା। ତେଣୁ ମୁଁ ଚାହିଁବି ସେଇ ସ୍କୁଲ ଲାଇଫକୁ ସ୍ମୃତିକୁ ମନେ ପକାଇ ଗୋଟେ ଜୋରଦାର ତାଳି ହେଇଯାଉ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଦବା ଗୋଟେ ଗୀତ ଦବା ଦବା କାଲି ତ ଗୋଟେ ଗୋଟେ ଗୀତ ଦବା। ବର୍ତ୍ତମାନ ଗୋଟେ ନାଇଜେରିଆ ସଙ୍ଗଟେ ଦବା, ମିଠା ଗୀତ ମୁଁ ଦେବିନି ନା, ମୋ ସାଙ୍ଗରେ ତାଳରେ ତାଳ ଦେବେ ଆମ ଟିମ୍ର ଆଉ ଜଣେ ବଢିଆ ସୁପର ହିଟ୍ କଳାକାର, ଯାହାଙ୍କୁ ଆପଣ ଇ ଟିଭି, ଓ ଟିଭି, ତୋ ଟିଭି, ମୋ ଟିଭି, ଉପର ଟିଭି, ତଳ ଟିଭି, ସବୁ ଜାଗାରେ ଦେଖି ନାହାନ୍ତି, ଖାଲି ସିଏ ମୋ ସାଙ୍ଗରେ ୟୁଟ୍ୟୁବରେ କୁତୁକୁତୁ ହଉଛନ୍ତି। ଆଗରୁ ରୋଡ୍ ସାଇଡ୍ରେ ଶୌଚାଳୟ ନଥିଲା, ତାଙ୍କ ମୁହଁ ଉପରେ ଲୋକ ଏକ ଦୁଇ କରୁଥିଲେ, ସିଏ ଆଉ କେହି ନୁହନ୍ତି। ଆପଣଙ୍କର ଅତି ପ୍ରିୟ ପଡ଼ିଶା ଘର ଭାଇ ମିଷ୍ଟର ଆଉ ଗୋଟେ ମାଇକ ଦେବେ, ଖଇନି ଗୁଟୁକା ସବୁ ଛାଡ଼, ହଁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାର କ'ଣ, ଆସ ଟୁଲୁ ଆସ, ଅସୁବିଧା କ'ଣ ହବ ସାର? ହଁ ରେଡ଼ି ସାର୍, ବଢିଆ ସାର୍ ଦେଇଛୁ, ଉଜାଲା ଦେଇଛନ୍ତି, ବଢିଆ ଲାଗୁଛି। ଆସ ଆସ, ଦିଅ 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 ତାକୁ ମାଇକ ଦିଅ। ଭାଇମାନେ ମୁଁ ଯେତେବେଳେ ଏମିତି କରିବି ଡାକ୍ତି ନାକିରେ ଡାକ୍ତି ନାକିରେ ବଢ଼ାଇବ, ହେଲେ ଏମିତି କରିବି ହେଲା। ଏମିତି କେମିତି ହେଲା
ଜାଣିଛ ମୁଁ ଗୋଟେ ଝିଅ ଏଠିକାର ଭଲ ପାଇଥିଲି, ତାକୁ ମୁଁ ଚିଠି ଦେଇଥିଲି, ଶେଷଳା ଶ୍ୱଶୁର ପୁଅ କୋଉଠି ହଜେଇଦେଲା। ଭାଇ ସେ ଝିଅକୁ ଯଦି ଦେଖିବ ଟିକେ ବୋ ବିଷୟରେ କହିବ, କହୁଛି ଗୁଲୁଆ ତୋ ବେଳେ ଟୁଲୁ ହେଇଥିଲା। ଓକେ ଗୋଟେ ନାଇଁ ଦିନିଆ ସଙ୍ଗ ହଉ, ମୋ ଭାଇଙ୍କ ବିଷୟରେ କଣ କହିବି, ଭାଇ ତ ଏକାଧାରରେ ମୋ ଗୁରୁ। ଭାଇ ଟିକେ ଆଇଛି ମାନେ ଟିକେ ନମସ୍କାର ପକେଇ ଦିଅ। ହଁ ନମସ୍କାର ପକେଇ ଦିଅ। ଆରେ ବାଣ୍ଟି ଦେବି କ୍ୟାପିଟାଲ ଚାଲିଯିବ କୁଣ୍ଡିଆ, ବାଣ୍ଟି ଦେବି କ୍ୟାପିଟାଲ ଚାଲିଯିବ କୁଣ୍ଡିଆ। ଏଠି ଯେତେ ମୋର ବଡ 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 ବାପା ମାନେ ବସିଛନ୍ତି ଆଉ ସାନ ସାନ ଦାଦା ମାନେ ବସିଛନ୍ତି, ତାଙ୍କୁ ମୋର ପ୍ୟାର ଗଲା ମୁଣ୍ଡିଆ ମୁଣ୍ଡିଆ ଅଛି। ଯିବା ଗୀତ ଯିବା। ହଁ ଭାଇ ଗୋଟେ ନାଇଁ ଜିନିଷ ଦେଖ ଭାଇ, ମୁଁ କହିଦେଇଛି ଯେତେବେଳେ ଏମିତି କରିବି ବଢେଇବି ଧାକ୍ତି ନା କିରି ଧାକ୍ତି ନା କିରି। ଭାଇ କିଏ ତାଳି ହଉ। ଲୋକ ଏ ଗୀତ ଶୁଣିଲେ ଚେତା ଉଡ଼ିଯିବେ। କହିଲେ ଏଇଟା ଗୋଟେ ଗୀତ ଲାଗୁଛି, କୋଷ୍ଠକାଠିନ୍ୟ ପ୍ରୋବ୍ଲେମ ଅଛି। ଗୋଟେ ଗୀତ ଆସିଥିଲା ଆପଣ ମାନେ ଜାଣିଥିବେ, ମାମୁନି ଥେଇ ଥେଇ, ଜାଣିଛନ୍ତି ନା ନାହିଁ? ସମସ୍ତେ ଇନଷ୍ଟାଗ୍ରାମ ଚଲାଉଛନ୍ତି, ଯାହା ହଉ ସମସ୍ତଙ୍କ ପାଖରେ ଫୋନ୍ ଅଛି ନା। ଗୋଟେ ଗୀତ ଆସିଥିଲା ମାମୁନି ଥେଇ ଥେଇ, ସେ ଗୀତଟା ଲିରିକ୍ସ ଏମିତି ଥିଲା। ହଁ ହଁ ଏ ଦେଖୁନ ଭାଇ, ଭାଇ ଗପିଲେଣି ସାଙ୍ଗେ ସାଙ୍ଗେ ମାମୁନି ସାଙ୍ଗରେ। ପ୍ରେମରେ ତୋର ପଡି ଯା ଡାର୍ଲିଂ, ନାଚିବି ତୋ ପାଇଁ ମାମୁନି ଥେଇ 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 ମାମୁନି ଥେଇ। ଏଇ ଗୀତ ରହିଥାଉ ରହିଥାଉ, ଏଇ ଗୀତ ଆମର ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଗାଇବେ କେମିତି ଗାଇବେ, ୱିଥ୍ ଡ୍ୟୁ ରେସ୍ପେକ୍ଟ। ପ୍ରେମରେ ତୋର ପଡି ଯା ଡାର୍ଲିଂ, ନାଚିବି ତୋ ପାଇଁ ମାମୁନି ଥେଇ ମାମୁନି ଥେଇ ମାମୁନି ଥେଇ। ମାନେ ତିନି ଥର ଥେଇ କହିଲା ବେଳକୁ ସାର ଝାଡ଼ ଏଇଭଳିଆ ସିଚୁଏସନ କଣ ହେଲା ଭାଇ ଏପଟେ? ହଁ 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 କଣ ହେଲା ଭାଇ, କଣ ହେଲା ଭାଇ, ଭାଇ କୁହନ୍ତୁ କୋଉଟା କୁହନ୍ତୁ, ଖୋଲି କୁହନ୍ତୁ, ଖୋଲା ବେଲା କରି କୁହନ୍ତୁ। ନାଲି ଆମ୍ବ ଦବା, ନାଲି ଆମ୍ବ ଦବା, ନାଲି କଥା ତ ଏତିକି, ଆରେ କଥା ତ ଏତିକି। ଓହୋ ମୁଁ ତ ନଥିଲେ କିଛି ହବ ଦବା, କିନ୍ତୁ ଶେଷରେ ଦବା ନହେଲେ ବଜେଟଟା ଟିକେ ବଢିଯିବ। ମୁଁ କଥାଟା ବୁଝନ୍ତୁ, ବଜେଟଟା ଟିକେ ବଢିଯିବ। ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।